हाय फैमिली, जोर जोर गरम गरम सूप। ये देखो कंचा कुंदूरी। वाह, ब्यूटीफुल। पुटुଳ पुटुଳ, ये आमर देसी पुटुळ। वाह, वाह, देसी लंका कभी कभी फुलकोबी। ଆପଣ କବି ବି କଞ୍ଚା ଖାଇଦେବେ। ଏ ଦେଖନ୍ତୁ ଆମର ଚୈତନ୍ୟ ବାବୁ ସବୁ କଞ୍ଚା ଖାଉଛନ୍ତି କି ଟାଇପ୍ର ଆମର ସୁପ୍ରେ ସୁପ୍ ଏ ବାଇଗଣଟା ବି ଆପଣ କଞ୍ଚା ଖାଇବେ ବାଇଗଣ। ହେଁ ଏ ଦେଖନ୍ତୁ ଆମ ଚୈତନ୍ୟ ବାବୁ ପୁରା କଞ୍ଚା ବାଇଗଣଟା ଖାଉଛନ୍ତି ଦେଖନ୍ତୁ। ଏବେ ଆମର ଲଙ୍କା ଗୋଟେ ସୁପ୍ ଲଙ୍କା ଆଉ ତାପରେ କୁନ୍ଦୁରି। ଏଟା କ'ଣ ଏ ଜାଣିଥିବ ସମସ୍ତେ, କାକୁଡି। କାକୁଡି ବାସ୍। କେମିତି ଲାଗୁଛି ଭାଇ? କାକୁଡି ମସ୍ତ। ମତେ ଲାଗୁଛି ଆପଣ ଏଇ ଖାଉଛନ୍ତି ଏଇ ଭିତରେ କ'ଣ ଅଛି? ଏଇଟା କ'ଣ? ସୁପ୍, କି ସୁପ୍? चिकन सूप ଚିକେନ ସୁପ୍। ହଁ ଠିକ ଅଛି।